ବିଜୁବାବୁଙ୍କ ଅନ୍ତେ ଯେତେବେଳେ ଜନତା ଦଳ ଦୁର୍ବଳ ହୋଇଗଲା, ଏକ ବିକଳ୍ପ ଦଳ ପାଇଁ ବିଜୟ ମହାପାତ୍ର ପ୍ରମୁଖ, ରବି ଦାସ, ବିଜୟ ମହାପାତ୍ର, ନଳିନୀ ମହାନ୍ତି ପ୍ରମୁଖ ଗୋଟେ ନୂଆ ନିଷ୍ପତ୍ତି, ଦିଲ୍ଲୀପ ରାୟ ନିଷ୍ପତ୍ତି ନେଲେ, ଗୋଟେ ବିଜୁବାବୁଙ୍କ ନାଁରେ ଦଳ କଲେ ଆମେ ଆଞ୍ଚଳିକ ଦଳ ହେଲେ ବି ଗୋଟେ ନୂଆ ସଫଳ ରୂପାୟନ ଦେବା। ମହାବାତ୍ୟାର ଅସହାୟତା ଭିତରେ କଂଗ୍ରେସ ଉପରୁ ଲୋକଙ୍କ ଭରସା ତୁଟିଲା, ବିଜେପିର ବାଜପେୟୀଙ୍କ ହାୱା ଥିଲା ଏବଂ ବିଜୁ ପଟ୍ଟନାୟକଙ୍କ ଅନୁକମ୍ପା, ଏ ସମନ୍ୱୟରେ ଶାସନକୁ ଆସିଲେ ନବୀନ ବାବୁ। ପ୍ରମୋଦ ମହାଜନ ସେତେବେଳେ ସମ୍ପୂର୍ଣ୍ଣ ଅର୍ଥଦାନ ଦେଇଥିଲେ, ସହଯୋଗ କରୁଥିଲେ। କିନ୍ତୁ ବିଜୟ ମହାପାତ୍ର ପ୍ରଥମେ ଯିଏ ଦଳ ତିଆରି ପାଇଁ ଯିଏ ଅଣ୍ଟା ଭିଡ଼ିଥିଲା, ପ୍ରଥମେ ବଳି ପଡ଼ିଲେ। ତାପରେ ନଳିନୀ ମହାନ୍ତି, କେତେବେଳେ ରାମକୃଷ୍ଣ ପଟ୍ଟନାୟକ, କେତେବେଳେ ଦାମ ରାଉତ ବଳି ପଡ଼ିଲେ। ବୋଲେ ସେ ଦେଖିଲେ ଯେ ଏମାନେ ରହିଲେ ନିରଙ୍କୁଶ ଶାସନ ନବୀନ କରିପାରିବେନି, ମନମୁଖୀ ଶାସନ କରିପାରିବେନି। ତେଣୁ ଗୋଟା ପରେ 95 କାନୁନକୁ ଗୋଟା ପରେ ଗୋଟିଏ ବିଦାୟ ଦେଲେ। ଆଉ 2012ରେ ଯେତେବେଳେ ପ୍ୟାରୀ ମହାପାତ୍ର ସମାବେଶ କଲେ, ଲେଟ୍ ନାଇଟ୍ ଅପରେସନ୍ ଯେଉଁଟା କହୁଛନ୍ତି, ସେତେବେଳେ ଫେରି ଆସିକିରି ଲଣ୍ଡନରୁ ଇଏ ତାଙ୍କୁ କହିଥିଲେ ବେଇମାନ, କହିଲେ ଅଙ୍କଲ ବେଇମାନ, ଗୋଟିଏ ବେଇମାନ, ଏବେ ପୁଣି ବେଇମାନ ଶବ୍ଦ। କିନ୍ତୁ ବେଇମାନ ଯେଉଁ କହନ୍ତିନି ଫିଲ୍ମର ଗୀତ, ପ୍ରତାରଣା କିଏ କାହାକୁ କରିଛି ପ୍ରତିଧ୍ୱନି କହେ ତୁମେ ତୁମେ, ବେଇମାନ କିଏ କାହାକୁ କରିଛି ପ୍ରତିଧ୍ୱନି କହେ ତୁମେ ତୁମେ। ତେଣୁକରି ନବୀନ ଭଲ ଜାଣିଛି କିଏ କାହାକୁ ବେଇମାନ କରିଛି। ସବୁ ନିଜ ଲୋକଙ୍କୁ ବଳି ବଳି ଦେଇ, ବଳି ଦେଇ ବଳିଦାନ, ନବୀନ ଥିଲେ ବଳିଆନ। ଆଉ ତାଙ୍କର କୌଶଳ ଥିଲା ଅଦ୍ଭୁତ। ସିଏ ଯାହା ନୁହନ୍ତି, ବିଜୁ ପଟ୍ଟନାୟକଠୁ ଅଧିକ ତାଙ୍କୁ ସଜାଗଲା। କାହିଁକି ନା ଅଚଳ ଲୋକଟାକୁ କୁହାଗଲା ଏ ମହାମେରୁ, ନା 25 ବର୍ଷ ଓଡ଼ିଆ ଭାଷାକୁ ବୁଝିଲା, ନା ଭୌଗୋଳିକ ସ୍ଥିତିକୁ ବୁଝିଲା, କିନ୍ତୁ ଅମଲାତନ୍ତ୍ର ପାଇଁ ଶାସନରେ ରହିଲା। କାହିଁକି ନା ପ୍ୟାରୀ ମହାପାତ୍ର ଯେଉଁ ଖସଡ଼ା ତିଆରି କରିଥିଲେ କ୍ୟାଡ଼ର ବେଶୀ, ସେଇଥିରେ ବିଜେଡ଼ି ପରିଚାଳିତ ହେଲା, ଗୋଟିକ ପରେ ଗୋଟିଏ ଆସନ ଜିତିଲା। ସିଏ ଜାଣିଥିଲା ସରକାରୀ କଳର ଅପବ୍ୟବହାର ସବୁଠୁ ଭଲ କରେ ବିଜେଡ଼ି। ସେତିକିବେଳେ ସେ କହୁଥିଲା ଟଙ୍କା ନିଅ, ମାଂସ ଖାଅ, ମଦ ପିଅ, ଭୋଟ ଦିଅ, ଆମେ ହେବୁ ଲୋକପ୍ରିୟ। ତ ଆମେ କହୁଥିଲୁ ବିଜେଡ଼ି କ'ଣ ଯୁଆଡ଼େ ଦେଖୁଛୁ ସିଆଡ଼େ ଜୟ। ଲୋକଙ୍କ ଭିତରେ ଥିଲା ଭୟ। କାହିଁକି ନା ନିଶାସକ୍ତ ରାଜା, ମୁକ୍ତିଖିଆ ପ୍ରଜା, ଦୁର୍ନୀତି ଯନ୍ତ୍ରୀ, ହତ୍ୟାକାରୀ ମନ୍ତ୍ରୀ, ଭୀରୁ ଚାକର, ମଦୁଆ ଭୋଟର, ରାଜ୍ୟ ହେଇଥିଲା ଛାରଖାର। କିନ୍ତୁ ଲୋକ ମୁହଁ ଖୋଲୁନଥିଲେ। ଏବେ କିନ୍ତୁ ଲୋକ ମୁହଁ ଖୋଲିଲେଣି। କିନ୍ତୁ ଯେଉଁ ଆଉ ଅଧିକ ଯଦି ଆସନ ଥାନ୍ତା, ତାହେଲେ ପାଣ୍ଡିଆନ ଇଏ ରାଜ୍ୟକୁ କୁଆଡ଼େ ନେଇଥାନ୍ତେ କହିହେବନି। କାହିଁକି ନା ଶାସନ ଥିଲା, ଆସନ ଥିଲା ନବୀନଙ୍କର, ଶାସନ ଥିଲା ପାଣ୍ଡିଆନଙ୍କର। ଏବେ ବି ପାଣ୍ଡିଆନ ନେଲେ ବି ସନ୍ନ୍ୟାସ, ନାହିଁ କାହାର ବିଶ୍ୱାସ। ଏବେ ସେ ଦଳକୁ ନିୟନ୍ତ୍ରଣ କରୁଛନ୍ତି। ତାଙ୍କ ନେତା ଅଣନିଶ୍ୱାସ ହେଇ ପଡ଼ୁଛନ୍ତି ତାଙ୍କର ଅସ୍ତିତ୍ୱ ଭବିଷ୍ୟତ ପାଇଁ। ତାଙ୍କର ଅସ୍ତିତ୍ୱ ଭବିଷ୍ୟତ ବି ଉପନିର୍ବାଚନ ମାନେ ଯାଇଥିଲେ, କିନ୍ତୁ ସେତେ ସଫଳ ହେବେନି। ପ୍ରମୋଦ ମହାଜନ ପଇସା ଦେଇଥିଲେ ଆଉ ବାଜପେୟୀଙ୍କ ହାୱା। କ'ଣ ସେମିତି 200 କୋଟି ଟଙ୍କା ପ୍ରଥମେ ଦେଇଥିଲେ ବୋଲି ଯାହା ଶୁଣିବାକୁ ମିଳୁଛି। ସେଇଥିରେ ବିଜେଡ଼ି କ୍ଷମତାକୁ ଫେରିଲା। 2009 ପର୍ଯ୍ୟନ୍ତ ମିଶିକି ରହିଲେ। ତ ବେଇମାନ କଲେ କାହାକୁ? ବିଜେଡ଼ିକି। କ'ଣ ପାଇଁ ବେଇମାନ କଲେ? କଲେ ଯେତେବେଳେ ଭାଗବଣ୍ଟା, ଆସନ ଭାଗବଣ୍ଟାକୁ ନେଇକରି ଚେଷ୍ଟା କରାଗଲା, ସିଏ ରାଜି ହେଲାନି ବିଜେଡ଼ି। ପେରିବାକୁ କହିଲେ ଆମେ ମେଣ୍ଟ ଭାଙ୍ଗିଦେବା, ଆମେ ଏକାକୀ ଲଢ଼ିବା। ଆଉ ଯେଉଁ ସାମ୍ପ୍ରଦାୟିକ ଲକ୍ଷ୍ମଣ ସରସ୍ୱତୀଙ୍କ ହତ୍ୟା କରାଗଲା, ତା ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ହେଲା, ସେଥିରେ ବିଜେପି ବିଜେଡ଼ି ଭିତରେ ଫାଟ ଦେଖା ଦେଇଥିଲା। ମୂଳରୁ ମୂଳରୁ ଆମର ବିଜେପି ଚାହୁଁଥିଲା ଅଲଗା ହେବା ପାଇଁ ଏଇ ଯେଉଁ ଇସ୍ୟୁରେ। ଆଉ ସେଇ ଇସ୍ୟୁରେ ଦୁଇ ଜଣଙ୍କ ଭିତରେ ଫାଟ ତିଆରି ହେଲା। ଯିଏ ଯାହା ବାଟ ଦେଖିଲେ। ଯେହେତୁ ପ୍ୟାରୀ ମହାପାତ୍ର ଥିଲେ ଗୋଟେ ଚାଣକ୍ୟ, ଗୋଟି ଚାଳନାରେ ଭାରି ମାହିର, ତେଣୁକରି ବିଜେଡ଼ି ଏକାକୀ ନିର୍ବାଚନ ଲଢ଼ି ଜିତିଲା। ଗୋଟିଏ ପରେ ଗୋଟିଏ ନିର୍ବାଚନ, ଉପନିର୍ବାଚନ ସବୁ ଜିତିଲା। ଜିତିଲା ପରେ ସିଏ ଭାବିଲେ ଆମର ଆମେ ହେଉଛୁ ଅଜୟ, ହେବନି ଆମର ପରାଜୟ। କିନ୍ତୁ 2024 ତାଙ୍କର ଥିଲା, ତାଙ୍କ ସେ ଯାହା ଭାବିନଥିଲେ ସେଭଳି ଫଳ ଆସିଲା। ବିଜେଡ଼ି ଶାସନରୁ ଗଲା, ବିଜେପି ନୂଆକରି କ୍ଷମତାକୁ ଆସିଲା। କିନ୍ତୁ ନବୀନ ମୋହନଙ୍କ ଭିତରେ ତ ନବୀନଙ୍କର ଏବେ ବି ଲୋକପ୍ରିୟତା ଅଛି, ଲୋକଙ୍କ ଭଲ ପାଇବା ଅଛି, କିନ୍ତୁ ଆଉ ଆସନ ଫେରେଇଲା ଭଳିଆ ଭଲ ପାଇବେନି। କାହିଁକି ନା ତାଙ୍କ ଆସନରେ ଯେଉଁ ସାଧାରଣ ଲୋକ ଯେଉଁ ଅତିଷ୍ଠ ଥିଲେ, ତାଙ୍କ ଦଳ ନେତା ବି ଅତିଷ୍ଠ ଥିଲେ। ସେ ଗୋଟିଏ ଉପରେ ଗୋଟିଏ, ସେ ଯେଉଁ ପାଣ୍ଡିଆନଙ୍କ ଉପରେ ଅଧିକ ଭରସାଶୀଳ ହେଲେ, ତେଣୁ ଲୋକ ଅସ୍ମିତା ଏକ ବ୍ରହ୍ମାସ୍ତ୍ର ବିଜେପି ଛାଡ଼ିଲା, ଯେଉଁଥିପାଇଁ ବିଜେଡ଼ିର ପରାଜୟ ହେଲା। ଏବଂ ମୋଦି କହିଲେ ଏଠି ଆଉ ବିଜେଡ଼ି କ୍ଷମତା ରହିବା ଦରକାର ନାହିଁ, ଯେତେ ମୁଁ କଲି ବି ସମର୍ଥନ, ବିଜେଡ଼ି ନ ଜିତୁ ନିର୍ବାଚନ। ସେଇ ରଣକୌଶଳ ବିଜୟ ଆପଣେଇଲା। ନବୀନ ବାବୁ ବିଦାୟ ନେଲେ। ଆଉ ନବୀନ ବାବୁ ଯେତେ ହାତ ହଲେଇଲେ ଆଉ ସିଏ କରିସ୍ମା ନାହିଁ। ଇଭେଣ୍ଟ ଆଉ ମ୍ୟାନେଜମେଣ୍ଟରେ କେବଳ ନିର୍ବାଚନ ଜିତା ନାହିଁ, ସେଥିରେ ଗୋଟେ ଅଲଗା ରଣକୌଶଳ ଦରକାର। ଔରଙ୍ଗଜେବ ଉପରେ ଅଧିକ କ୍ଷମତା ଲୋଭଉଛନ୍ତି ନବୀନ। ସେ କେବେ ଆସନ ଆଉ ଶାସନ କ୍ଷମତା ମାନେ ହାତରୁ ଛାଡ଼ିବାକୁ ରାଜି ନୁହଁ। ଆଉ ମାନେ କେହି ନାହାନ୍ତି ସଂସାର, କିନ୍ତୁ କ୍ଷମତା ତାଙ୍କୁ ଦରକାର। ତେଣୁକରି ସିଏ ବେଇମାନ କାହାକୁ, ଯିଏ ତାଙ୍କ ଆଗକୁ ଯିବାକୁ, ତାଙ୍କୁ କ୍ରସ୍ କରିବାକୁ ଚେଷ୍ଟା କରିଛି, ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଗୋଟିଏ ପରେ ଯିଏ ହଉ, ସେ ଗୋଟିଏ ପରେ ଗୋଟେ ବଳି ଦେଇକରି ବଳିଆନ। ତେଣୁକରି ଯିଏ ବଳି ଦେଇ ବଳିଆନ, ସେ ହେଉଛନ୍ତି ନବୀନ। ତାଙ୍କୁ ଏକ ନମ୍ବର ସିଏ କହିବା ବାର୍ତ୍ତାରେ, ତାଙ୍କ ଭାଷାରେ ସିଏ ଏକ ନମ୍ବର ବେଇମାନ। ଇଏ ତାଙ୍କର ଗୋଟେ ଦଳରେ ଗୋଟେ ନିର୍ମୂଳ, କେମିତି ମୂଳ ଲୋକଙ୍କୁ ନିର୍ମୂଳ କରାଯିବ, ଗୋଟେ ଶାସନ ଚାଲିଥିଲା। ସେ ଗୋଟିକ ପରେ ଆପଣ 30-32 ଜଣଙ୍କୁ ସେ ବଳିଦାନ ଦେଇଛନ୍ତି। ମାନେ ପ୍ରଫୁଲ୍ଲ ଘଡ଼େଇ ବି ତାର ଶିକାର ହେଇଛନ୍ତି, ଦାମ ରାଉତ ବି ଶିକାର ହେଇଥିଲେ। ତେଣୁକରି ସେଠି ଯିଏ ମୁଣ୍ଡ ଟେକିଛି, କାହିଁକି ନା ସିଏ ରହିଲେ ଆଙ୍କର କରିସ୍ମା ଦେଖେଇ ପାରିବେନି। ବଡ଼ ବଡ଼ ବିଚିତ୍ର ଭାରତବର୍ଷର ସ୍ଥିତି। ଜଣେ କହିକି ପ୍ରଧାନମନ୍ତ୍ରୀ ହେଇଗଲେ ମୋଦି, ଜଣେ ନ କହି ନ କହି 5 ଥର ମୁଖ୍ୟମନ୍ତ୍ରୀ ନବୀନ। ତାଙ୍କ ପାଇଁ ହେଉଥିଲା ବିଭିନ୍ନ ପ୍ରକାର ଆୟୋଜନ। ତାଙ୍କର ଇମେଜ୍ ବଢ଼ିବା ପାଇଁ ଅନେକ ଲୋକଙ୍କୁ ଡ୍ୟାମେଜ୍ କରାହେଉଥିଲା। ଯେଉଁମାନେ ମୂଳ ଲୋକ, ନେତା, ଜନତା ଉପରେ ସମ୍ପର୍କ ନଷ୍ଟ କରାଗଲା। ନବୀନ ଆଉ ଶଙ୍ଖ ଚିହ୍ନ ବ୍ୟତିରେକ ଆଉ କାହାର ଏଠି ରହିବ ନାହିଁ, ତାଙ୍କରି ନାଁରେ ନିର୍ବାଚନ ଜିତେ, ଏମିତି କୌଶଳ। କିନ୍ତୁ ସେ କୌଶଳ ସଫଳ ଏବେ ହେଲାନି 24ରେ, ଆଗକୁ ସଫଳ ହେବନି। ଏକ ବିଫଳତା ଦ୍ୱାରଦେଶରେ ବିଜେଡ଼ି ଛିଡ଼ା ହେଇଛି। ଶୁଣ, ଭୋଟ ଚୋରି ଏକ ରାଜନୈତିକ ମୁଦ୍ଦା। ପ୍ରାର୍ଥୀ ଚୋରି କରିବା ହେଉଛି ବିଜେଡ଼ିର ପୁରୁଣା ପରମ୍ପରା। ସେମାନେ ଯେତେବେଳେ ଭୂପେନ୍ଦ୍ର ସିଂ ବିରୋଧୀ ଦଳ ନେତା କଂଗ୍ରେସ ନେଇଗଲେ, ପ୍ରଦୀପ ମାଝୀ ନେଇଗଲେ, ତାଙ୍କର କେତେ ଉଦାହରଣ ଦେବ? ଯିଏ ପ୍ରାର୍ଥୀ ଚୋରି କରିବାରେ ମାହିର, ଯିଏ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଖସିଯିବାକୁ ବସିଛି, ତା'ର ବ୍ୟକ୍ତିତ୍ୱ ନେତୃତ୍ୱ ହେଉଛନ୍ତି ନବୀନ। ତ ନବୀନ ଅନ୍ୟକୁ କହିପାରିବେନି ବେଇମାନ, ସେ ନିଜକୁ ନିଜେ କହନ୍ତୁ। ବେଇମାନ କିଏ କାହାକୁ କରିଛି ପ୍ରତିଧ୍ୱନି କହେ ତୁମେ ତୁମେ, ଇମାନଦାର ସାମ୍ନା ନାହିଁ। ବେଇମାନ ଉପରେ ରାଜନୀତି ପ୍ରତିଷ୍ଠିତ, ସେଥିରେ ସିଏ ଉପରକୁ ଯାଇଥିଲେ। ତେଣୁ ବେଇମାନ ତାଙ୍କ ମୁହଁରେ ଶୋଭା ପାଉନି। ଧନ୍ୟବାଦ।